ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆସନ୍ତୁ, ଧର୍ମଶାସ୍ତ୍ର ପବିତ୍ର ବାଇବଲରୁ ଆମେ ଗୋଟିଏ ଅଂଶ ପାଠ କରିବା, ଯାହା ଲେଖାଯାଇଛି ରୋମୀୟ ପୁସ୍ତକ 6 ଅଧ୍ୟାୟ ତାର 16 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, ମୃତ୍ୟୁଜନକ ପାପ କିମ୍ବା ଧାର୍ମିକତାଜନକ ଆଜ୍ଞାବହତା, ଏହା ମଧ୍ୟରୁ ଯାହା ନିକଟରେ ତୁମେମାନେ ଆଜ୍ଞାବହ ହେବା ନିମନ୍ତେ ଆପଣ ଆପଣଙ୍କୁ ଦାସ ରୂପେ ସମର୍ପଣ କର, ଅର୍ଥାତ୍ ଯାହାର ଆଜ୍ଞା ପାଳନ କର, ତାହାର ଯେ ତୁମେମାନେ ଦାସ ଅଟ, ଏହା କ'ଣ ଜାଣ ନାହିଁ? ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାସ୍ତବରେ ଯଦି ଆମେ ମୃତ୍ୟୁଜନକ ପାପ କିମ୍ବା ଧାର୍ମିକତାଜନକ ଆଜ୍ଞାବହତା, ଏ ଦୁଇଟି ମଧ୍ୟରୁ ଯାହାର ଆଜ୍ଞା ଆମେ ପାଳନ କରିବା ନିମନ୍ତେ ଆମ ଜୀବନକୁ ସମର୍ପଣ କରୁ, ତହିଁର ଆମେ ଦାସ ଅଟୁ। କିନ୍ତୁ ପ୍ରିୟମାନେ, ଆମେ କହୁ କି ଆମେମାନେ ଖ୍ରୀଷ୍ଟଙ୍କ ଠାରେ ମୁକ୍ତି ପାଇଅଛୁ, ଆମେମାନେ ସ୍ୱାଧୀନ ଅଟୁ। ଠିକ୍ କଥା, ମାନେ ଯଦି ସ୍ୱାଧୀନ ଅଟୁ, ଖ୍ରୀଷ୍ଟଙ୍କ ଠାରେ ଯଦି ଆମେ ମୁକ୍ତି ପାଇଅଛୁ, ତାହେଲେ ଆମେ ପୁନର୍ବାର ପାପର ଦାସତ୍ୱରେ, ଯଦି ମୃତ୍ୟୁର ଦାସତ୍ୱରେ, ସାଂସାରିକ ଅଭିଳାଷରେ, ଯଦି ଜାଗତିକ ଅଭିଳାଷରେ ନିଜ ଜୀବନକୁ ଅତିବାହିତ କରିବା ନିମନ୍ତେ ଯଦି ଆମେ ପୁନର୍ବାର ନିଜକୁ ସମର୍ପଣ କରୁ, ତାହେଲେ ଆମେ ଏପର୍ଯ୍ୟନ୍ତ ସ୍ୱାଧୀନ ହୋଇନାହୁଁ କିମ୍ବା ଏପର୍ଯ୍ୟନ୍ତ ଆମେ ଖ୍ରୀଷ୍ଟଙ୍କ ଦ୍ୱାରା ମୁକ୍ତ ବା ମୁକ୍ତି ପାଇନାହୁଁ। ଯଦି ଆମେ ଖ୍ରୀଷ୍ଟଙ୍କ ଦ୍ୱାରା ମୁକ୍ତି ପାଇଅଛୁ, ଯଦି ଆମେ ଧାର୍ମିକତାଜନକ ଆଜ୍ଞାବହତା ହେବା ନିମନ୍ତେ ନିଜକୁ ସମର୍ପଣ କରିଅଛୁ, ତାହେଲେ ଗାଲାତୀୟ ପୁସ୍ତକ ତାର 5 ଅଧ୍ୟାୟ ତାର 1 ପଦରେ ଏ ପ୍ରକାର ଲେଖାଯାଏ, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯଚା ନ ଯାଅ। ଯଦି ଆମେ ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି, ଆମେ ଯଦି ମୁକ୍ତି ପାଇଅଛୁ, ମୁକ୍ତ ହେଇଯାଇଅଛୁ, ତାହେଲେ ଦୁଇଟି ବିଷୟ ପ୍ରତି ଆମେ ଧ୍ୟାନ ଦେବା। ପ୍ରଥମ ବିଷୟ ହେଉଛି, ଆମେ ସ୍ଥିର ହୋଇ ରହିବା ଆମ ପବିତ୍ରତାରେ। ଆମର ପ୍ରଭୁଙ୍କ ଠାରେ ଯେଉଁ ମୁକ୍ତି ପାଇଅଛୁ, ଧାର୍ମିକତା ଜୀବନ ଅତିବାହିତ କରିଅଛୁ, ସେଇ ଧାର୍ମିକତା ଜୀବନ ଅତିବାହିତ କରିବାରେ ଆମେ ନିଜକୁ ସ୍ଥିର କରି ରଖିବା। ଆଉ ଦ୍ୱିତୀୟ ହେଉଛି, ପୁନର୍ବାର ଆମେ ଦାସତ୍ୱ ଜୁଆଳିରେ ଆଉ ଥରେ ଯଚା ନ ଯିବା। ଯଦି ଆମେ ଧର୍ମ ଜୀବନ ଯାପନ କରୁଛୁ, ଧାର୍ମିକତାଜନକ ଆଜ୍ଞାବହତା ଯଦି ଆମେ ଆଜ୍ଞାବହତା ଯଦି ଆମମାନଙ୍କ ମଧ୍ୟରେ ଅଛି, ତାହେଲେ ଆମେ କ'ଣ କରିବା? ପୁନର୍ବାର ଆଉ ଥରେ ସେ ଦାସତ୍ୱ ଜୁଆଳିରେ ଆହୁରି ଆମେ ଯଚା ନ ଯିବା। ମୋର ପ୍ରିୟମାନେ, ଯଦି ଆମ୍ଭେମାନେ ପ୍ରଭୁଙ୍କ ଠାରେ ଏପର୍ଯ୍ୟନ୍ତ ସ୍ଥିର ଅଟୁ, ଏ ଦୁଇଟି ବିଷୟ ଆମେ ନିଶ୍ଚିତ କରିବା। ଯଦି ଆମମାନେ ପାପରେ ଅଛୁ, ଯଦି ଆମେ ମୃତ୍ୟୁଜନକ ପାପର ଦାସତ୍ୱରେ ଅଛୁ, ଆମେ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପିତ କରିବା ଆଉ ସେଇ ପାପ ଠାରୁ, ସେଇ ମୃତ୍ୟୁ ଠାରୁ, ସେ ସାଂସାରିକ ବିଷୟ ଠାରୁ ନିଜକୁ ପୃଥକ କରି ଧର୍ମ ଜୀବନ ଯାପନ କରିବା ନିମନ୍ତେ ନିଜକୁ ଆମେ ପ୍ରଭୁଙ୍କ ନିକଟରେ ସମର୍ପିତ କରିବା। ପ୍ରଭୁ ଏହି ଛୋଟ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।